କେବେ ସୁଧୁରିବ ଚାଷୀ ସମସ୍ୟା? କାମରେ ଆସୁନି ଶୀତଳ ଭଣ୍ଡାର, ବିଲରେ ପଚୁଛି ପନିପରିବା। କଟକ ଜିଲ୍ଲା ଆଠଗଡ଼ରେ ହନ୍ତସନ୍ତ ଚାଷୀ, ବିଲରେ ପଚୁଛି ପରିଶ୍ରମର ଫଳ। କୋବି, ବିଲାତି, ବାଇଗଣ କ୍ଷେତରେ ନଷ୍ଟ ହେଉଛି, ଶୁଖିଗଲାଣି ଲଙ୍କା ଗଛ। ଆଠଗଡ଼ର ବିଭିନ୍ନ ଅଞ୍ଚଳରୁ ପରିବା କଟକ ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳକୁ ଯାଇଥାଏ। ହେଲେ ଅଞ୍ଚଳରେ ଶୀତଳ ଭଣ୍ଡାର ଭୂତକୋଠି ପାଲଟିଛି। ଚାଷୀଙ୍କ ହିତ ଉଦ୍ଦେଶ୍ୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାକୁ ପ୍ରତିଷ୍ଠା କରିଥିଲେ। ହେଲେ ଶୀତଳ ଭଣ୍ଡାର ଚାଷୀଙ୍କ କୌଣସି କାମରେ ଆସୁନି। ପନିପରିବା ସତେଜ ରହିବ କ'ଣ, ବିଲରେ ପଚି ସଢ଼ୁଛି। ଚାଷରେ ଟୋଟାଲ ଆଜ୍ଞା ଲାଭ ହେଉନି, ଯାହା ହେଉଛି ସବୁ ମାନେ ବର୍ତ୍ତମାନ ବିକ୍ରି କରିହେଉନି, ଆଉ ମୂଲିଆ ମଜୁରୀ ଖାଇଯାଉଛି, ମାର୍କେଟକୁ ନେଲେ ବିକ୍ରି ହେଉନି, ସେଠି ବି ଷଣ୍ଢ ଆଗରେ ଦେଇକି ଆସିବାକୁ ପଡ଼ୁଛି ବଜାରରେ, ଯାହାକି ଗାଡ଼ି ଭଡ଼ା ନିଜେ ହାତରୁ ବି ଚାଷୀ ଦେଉଛି ଧାନ ବିକିକି, ଧାନ ତ ବିକ୍ରି ହେଇପାରୁନି, ଆଉ କ'ଣ କରାଯିବ? ଆଉ ଚାଷୀଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିବ ବୋଲି ସେ ଖାଲି ଚାଷୀ ଚାଷୀ ନାଁ ବଡ଼ା ନେଉଛନ୍ତି, କିନ୍ତୁ ଚାଷୀ ପାଇଁ କିଛି ଦେଉନାହାନ୍ତି ସୁବିଧା। ଶୀତଳ ଭଣ୍ଡାର ଗୋଟେ କଲେ ଆମ ଆଠଗଡ଼ରେ ଆମେ କିଛି ବି ଲାଭବାନ ପାଇବୁ, ଯିଏକି ଏଇନା ଟମାଟୋ ଦର ନାହିଁ, ନେଇକି ଶୀତଳ ଭଣ୍ଡାର ରଖିଲେ ଯେତେବେଳେ ଉଚ୍ଚ ରେଟ୍ ହେବ ଆମେ ତାକୁ ଆଣିକି କାଢ଼ିକି ବିକିପାରିବୁ। ଏହା ଚାଷୀର କ୍ଷତି ହେଉଛି, ଲାଭ ହେଉନି, ଆମର ପାଣି ସୁବିଧା ନାହିଁ, କୋଲ୍ଡ ଷ୍ଟୋର୍ ନାହିଁ, ଆଉ ଯେଉଁ କରୋନା ହେଲା ଏଥର ଆଜ୍ଞା ଧାର ଉଧାର କିଏ ଦେଉନାହାନ୍ତି, କେତେ ଆମେ ଛନ୍ଦା ବନ୍ଧା କରି ଚାଷ କରିବୁ? ନାଇଁ ଆଜ୍ଞା, ଠିକ୍ ରେଟ୍ ଆମେ ବିକିପାରୁନୁ ଆଜ୍ଞା। ଆମେ 10 ଟଙ୍କା ବିକିଲେ ବେପାରୀ ବିକୁଛନ୍ତି 50 ଟଙ୍କା, ଆମେ ତ ଠିକ୍ ଦେଇପାରୁନୁ, ଯେତେବେଳେ ବାହାରୁଛି କାଳେ ଶସ୍ତା ହେଇଯାଉଛି। ଆଉ କ'ଣ କଲେ ସୁବିଧା ହେଇପାରନ୍ତା? ଯଦି ଆମର କିଛି କୋଲେଷ୍ଟ୍ରୋଲ ଫୋଲେଷ୍ଟ୍ରୋଲ ହୁଅନ୍ତା, ଆମେ ଜିନିଷଟା ରଖନ୍ତୁ, ଆଣିକି ବିକ୍ରି କରନ୍ତୁ, ଯାହା କିଛି ହୁଅନ୍ତା। ଏବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ବାଙ୍କୀ ଅଞ୍ଚଳର। ଅଚଳ ହୋଇ ପଡ଼ି ରହିଛି ଶୀତଳ ଭଣ୍ଡାର। 1965 ମାର୍ଚ୍ଚ 25 ତାରିଖରେ ଏହା ପ୍ରତିଷ୍ଠା ହୋଇଥିଲା। 37 କୋଟି ପଞ୍ଚାୟତର ଚାଷୀ ଏହି ଶୀତଳ ଭଣ୍ଡାରରେ ପନିପରିବା ସଂରକ୍ଷିତ କରି ରଖୁଥିଲେ। ହେଲେ 1982 ମହାନଦୀର ପ୍ରଳୟଙ୍କରୀ ବନ୍ୟାରେ ଶୀତଳ ଭଣ୍ଡାରଟି ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ପାଣିରେ ବୁଡ଼ି ସବୁ ଯନ୍ତ୍ରାଂଶ ନଷ୍ଟ ହୋଇଯାଇଥିଲା, ସେବେଠୁ ଭଣ୍ଡାର ଚାଲିପାରୁନି। ଏହାପରେ ଅନେକ ଯନ୍ତ୍ରାଂଶ ଚୋରି ହୋଇଥିଲେ ବି କୃଷି ବିଭାଗ ନା ସମବାୟ ବିଭାଗ ତଦାରଖ କରୁନାହାନ୍ତି, ଫଳରେ ଚାଷୀ ହଇରାଣ ହେଉଛି। ଅନ୍ୟପଟେ ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକ କହିଛନ୍ତି ବାଙ୍କୀରେ ଶୀତଳ ଭଣ୍ଡାର ଆବଶ୍ୟକତା ରହିଛି, ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ବେପାରୀମାନେ କୌଣସି ଚାଷୀଙ୍କର ଜିନିଷ ନେଉନାହାନ୍ତି, ଖୁସାମନ୍ଦ ବି କରିବାକୁ ପଡ଼ୁଛି। ଆଜ୍ଞା ଦେଖନ୍ତୁ ମୋ ବିଲରେ କେତେ କଖାରୁ ପଚରା ହୋଇ ପଡ଼ିଛି ଏମିତି, ଏବଂ ମୁଁ 3 ଟଙ୍କା 4 ଟଙ୍କା ରେଟ୍ରେ କେଜି ଦିଆହେଉଛି। ଯଦି ସରକାର ଆମର ଶୀତଳ ଭଣ୍ଡାର କରିଲେ ତାକୁ ରାଜନୀତିମାନେ ବନ୍ଦ କରିଦେଇ ବର୍ତ୍ତମାନ ଭାଙ୍ଗି ରୁଚି ତାକୁ ପକାଇ ଦିଆଯାଇଛି, ଯଦି ସେ ପୁନର୍ବାର କରାଯାଇ ଚାଷୀମାନଙ୍କ ପାଇଁ ଉପକୃତ ପାଇଁ ସରକାର କିଛି ଯୋଜନା କରନ୍ତେ, ସେଇଟାକୁ ଠିକ୍ଠାକ୍ କରି ଚଲାନ୍ତେ, ଚାଷୀମାନେ ତା ଭିତରେ ନେଇକି କୋବି କଖାରୁ ଆଳୁ କିମ୍ବା ପନିପରିବା ରଖିକି ଉଚିତ ମୂଲ୍ୟରେ ତାକୁ ସମୟ ଅନୁସାରେ ବିକନ୍ତେ। ମୁଁ ଆଜ୍ଞା ପୋଟଳ, ବାଇଗଣ, ଫୁଲକୋବି, ବନ୍ଧାକୋବି, ଟମାଟୋ ସବୁ ଲଗାଇଥିଲି, ଯେ ଆମର ଶୀତଳ ଭଣ୍ଡାର ଆମ ବାଙ୍କୀ ଅଞ୍ଚଳରେ ନାହିଁ, ନିସ୍ତପୁର କୋଲେଷ୍ଟ୍ରୋଲ ଗୁଡ଼ା ଥିଲା ସେ ଭାଙ୍ଗିଗଲାଣି, ଯେ ଶୀତଳ ଭଣ୍ଡାର ନଥିବାରୁ ପରିବା ଏବେ ବର୍ତ୍ତମାନ ରେଟ୍ ନାହିଁ, 10 ଟଙ୍କା ତଳକୁ ସବୁ ରହୁଛି, ତେଣୁକରି ଆମେ ଠିକ୍ ଉଚିତ ଦରରେ କୌଣସି ଜିନିଷ ବିକ୍ରି କରିପାରୁନୁ, ତାପରେ ବିଲରେ ପଡ଼ି ଖରାରେ ସବୁ ପଚିକି ନଷ୍ଟ ହୋଇଯାଉଛି। ଓଡ଼ିଶାର 17 ଶୀତଳ ଭଣ୍ଡାର ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶୀତଳ ଭଣ୍ଡାର, ସେଥିରୁ ବାଙ୍କୀ ଶୀତଳ ଭଣ୍ଡାର ଗୋଟିଏ ଜାତମୁଣ୍ଡିଆ। ଏ ଶୀତଳ ଭଣ୍ଡାରକୁ ସେ ବିଭିନ୍ନ ସମୟରେ ମରାମତି ନାଁରେ, ତା'ର ପୁନରୁଦ୍ଧାର ନାଁରେ ଅର୍ଥ ଆତ୍ମସାତ କରନ୍ତି, ଏହି ଅର୍ଥକୁ ସେମାନେ ହରିଲୁଟ କରିକି ନିଜର ଗୁଜୁରାଣ ମେଣ୍ଟାଇବା ସହିତ ରାଜନେତାମାନଙ୍କର ପକେଟ୍ ମଧ୍ୟ ଗରମ କରନ୍ତି। ଏ ଅଚଳ ଅବସ୍ଥାରେ ଥିବା ଶୀତଳ ଭଣ୍ଡାରକୁ ଯଦି ତୁରନ୍ତ କାର୍ଯ୍ୟକ୍ଷମ କରା ନଯାଏ, ଆଗାମୀ ଦିନରେ ଏକ ବିରାଟ ଚାଷୀ ଆନ୍ଦୋଳନର ସୂତ୍ରପାତ ହେବ, ଏହା ମଧ୍ୟ ନିଃସନ୍ଦେହ। ତ ଏଠି ନିହାତି ଦରକାର। ବାଙ୍କୀ ଗୋଟିଏ ହେଉଛି ପନିପରିବା ଏରିଆ, ଏଥିରେ କୃଷି ପ୍ରଧାନ ଜାଗା ଏଇଟା, ଏଥିରେ ବହୁତ ପନିପରିବା ଚାଷ ହେଉଛି, କିନ୍ତୁ ବିକ୍ରି ବଟା ପରେ ବି ବହୁତ ରହୁଛି, ଯେଉଁଥିପାଇଁ କି ଶୀତଳ ଭଣ୍ଡାର ଦରକାର ଅଛି, ଆବଶ୍ୟକତା ତ ନିହାତି ଅଛି, ଏବଂ ଯେଉଁ ପୁରୁଣା ଅଛି ସେ ତ ରିଭାଇଭ୍ ହୋଇପାରିବନି ମୁଁ ଭାବୁଛି, କାହିଁକିନା ନୂଆ ବହୁତ ଟେକ୍ନୋଲୋଜି ତିଆରି ହେଲାଣି, ଆଉ ଏଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ପ୍ରୋତ୍ସାହନର ବ୍ୟବସ୍ଥା ରହିଛି। ଆମେ ଯଦି କେହି ଏଣ୍ଟରପ୍ରିନିୟର କରିବାକୁ ଚାହିଁବେ, ତାହେଲେ MIDH ସ୍କିମ୍ରେ ଆମେ ତାଙ୍କୁ ସବସିଡ଼ି ଦେବାର ବ୍ୟବସ୍ଥା ରହିଛି, ବ୍ୟାଙ୍କିଂ ସ୍କିମ୍ରେ
ଆଉ ସେଇଭଳି ଯଦି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବି କରିବାକୁ ଚାହିଁବେ କୋଲ୍ଡ ଷ୍ଟୋରେଜ୍, ସେଥିରେ ବି ବ୍ୟବସ୍ଥା ରହିଛି। କୌଣସି କାମରେ ଆସୁନି ଶୀତଳ ଭଣ୍ଡାର, ଖାଲି ନାଁକୁ ରହିଛି ଗୃହ। ଚାଷୀ ଯେଉଁ ହଇରାଣକୁ ସେଇ ହଇରାଣ, ଯାହାକି ଚାଷୀଙ୍କ ପ୍ରତି ରାଜ୍ୟ ସରକାରଙ୍କ କେତେ ଆନ୍ତରିକତା ରହିଛି ତାହାକୁ ପଦାରେ ପକାଇଛି। କଟକ ଜିଲ୍ଲା ବାଙ୍କିରୁ କାନୁଚରଣ ବେହେରାଙ୍କ ସହ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।